ଅବହେଳିତ ଖଲିକୋଟର ଐତିହ୍ୟ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ସ୍ଥିତି, ଧ୍ୱଂସ ପାଇଯିବ କି ପୁରାତନ କୀର୍ତ୍ତିରାଜ, ଦୃଷ୍ଟି ଦେବେ କି ରାଜ୍ୟ ସରକାର? ଗଞ୍ଜାମ ଜିଲ୍ଲା ବୁଲି ମନ୍ଦିର ରୂପାନ୍ତରୀକରଣ କଥା କହି ବାହାବାହା ନେଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ହେଲେ ଜିଲ୍ଲାର ମନ୍ଦିର ମାଳିନୀ ସହର ଖଲିକୋଟର ମଠ ଓ ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ କରିବାକୁ ଭୁଲି କଲେ। ଅବହେଳାରୁ ନଷ୍ଟ ହେବାକୁ ବସିଲାଣି ସର୍ବପୁରାତନ କୀର୍ତ୍ତିରାଜିରେ ଖୋଦିତ ଅନୁପମ କଳା ଓ ଭାସ୍କର୍ଯ୍ୟ। ଏଠାରେ ଥିବା 300 ବର୍ଷର ଜଗନ୍ନାଥ ମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମୁଖ୍ୟ ମନ୍ଦିର ଉପରେ ବଡ଼ ବଡ଼ ଗଛ ଗୁଳ୍ମକାୟା ବଢ଼ାଇ ଫାଟି ନଷ୍ଟ ହେଲାଣି। ମନ୍ଦିରର ଗର୍ଭଗୃହରେ ବର୍ଷାଦିନେ ପାଣି ଗଳୁଥିବା ବେଳେ ବହୁ ବର୍ଷ ଧରି ମନ୍ଦିରରେ ଚୂନ ମଧ୍ୟ ଲାଗିପାରିନି। ସେହିପରି ସ୍ନାନ ମଣ୍ଡପରେ ବି ଗଛଲତା ମାଡ଼ିଗଲାଣି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ କ୍ଷୋଭ ପ୍ରକାଶ କରିଛନ୍ତି। ଏ ଯେଉଁ ପାଣ୍ଡିଆନ୍ ବୁଲି ବୁଲି ପ୍ରଚାର କରୁଛନ୍ତି ଯେ ଆପଣଙ୍କର ମନ୍ଦିର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ସବୁ ଆତ୍ମସାତ କରୁଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଖଲିକୋଟ ଏତେ ଅବହେଳିତ ହୋଇ ପଡ଼ିଅଛି, କିନ୍ତୁ ଏହା ତାଙ୍କର ଦୃଷ୍ଟିଗୋଚର ହେଉନି। କିନ୍ତୁ ଏହା ପାଇଁ ଆମେ ବହୁତ ବାର ଆପତ୍ତି ଉଠାଇଛୁ, କିନ୍ତୁ ରାଜ୍ୟ ସରକାର ଆ ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଇଏ ଦ୍ୱିତୀୟ ବୃହତ୍ତମ ମନ୍ଦିର ଓଡ଼ିଶାର ଜଗନ୍ନାଥ ମନ୍ଦିର, ଇଏ 1700 ମସିହାରୁ ମନ୍ଦିର ତିଆରି ହୋଇଛି, ଆଜିକୁ 300 ବର୍ଷ ହେଲାଣି, କିନ୍ତୁ ମନ୍ଦିର ଅବହେଳିତ। 5T ସଜୀବ ସବୁ ମନ୍ଦିରକୁ ଦେଲେ, କିନ୍ତୁ ଏଇ ମନ୍ଦିରକୁ ଅନୁଦାନ ଦେଲେନି। ମନ୍ଦିର ପାଣି ଗଳୁଛି, କଲର୍ ଟିକେ ବି ହେଇପାରୁନି, ଆଉ ସବୁଆଡ଼େ ଅପରିଚ୍ଛନ୍ନ ଗଛପତ୍ର ଉଠିକି ଅଛି, ସଫାସୁତୁରା ବି ହେଇପାରୁନି। ଦିନ ଥିଲା ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ଅବଢ଼ା ମହାପ୍ରସାଦ ଭୋଗ ହେଉଥିଲା, ହେଲେ ଏହା ମଧ୍ୟ 3 ବର୍ଷ ହେଲା ବନ୍ଦ ରହିଛି। ସେହିପରି ଜଗନ୍ନାଥଙ୍କ ଅମୃତ ମଣହି ଜମି 1200 ଭରଣ ଥିବାବେଳେ ସମସ୍ତ ଜମି ଦଲାଲଙ୍କ କବ୍ଜାରେ ଚାଲିଯାଇଥିବା ବେଳେ ଗୋଟିଏ ପଇସା ମଧ୍ୟ ମହାସୁଲ ଆଦାୟ ହୋଇପାରିନି। ରାଜ୍ୟ ସରକାର ଖଲିକୋଟ ଜଗନ୍ନାଥ ମନ୍ଦିର ପ୍ରତି ଦୃଷ୍ଟି ଦେଇ ରୂପାନ୍ତରୀକରଣ କରିବା ଦିଗରେ ଦାବି କରାଯାଉଛି। ମନ୍ଦିର ଭଗ୍ନ ଅବସ୍ଥାରେ ମଧ୍ୟ ରହି ପାଣି ଗଳୁଛି, ଯାତ୍ରୀମାନେ ଆସିଲେ ମଧ୍ୟ ବର୍ଷା ଦିନେ ଅପହୃତ ହେଉଛନ୍ତି, ଆଉ ରହିବା ପାଇଁ ମଧ୍ୟ ଏ ମନ୍ଦିରର ସୁବିଧା ମଧ୍ୟ ନାହିଁ। ଚାରିପଟେ ଦେଖିଲେ ଯେଉଁ ପ୍ରକାର ମନ୍ଦିର କାରୁକାର୍ଯ୍ୟ ହୋଇଛି, ଚାରିପଟୁ ଦେଖିଲେ ଓଡ଼ିଶାର ଇଏ ଦ୍ୱିତୀୟ ସ୍ଥାନ, ଆକୁ ଧରି ନିର୍ମଳଧର ଅଛି, ଆକୁ ଧରି ଖଲିକୋଟ ମନ୍ଦିର ମାଳିନୀ କହିଲେ ମଧ୍ୟ ଚଳିବ। ମାତ୍ର କୌଣସି ସରକାରଙ୍କର ଅନୁଦାନ ନଥିବାରୁ ସବୁ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି। ଶହ ଶହ ବର୍ଷର ଏହି ଜଗନ୍ନାଥ ମନ୍ଦିର ପ୍ରତି ଯଦି ରାଜ୍ୟ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଧୀରେ ଧୀରେ ଏହି ମନ୍ଦିର ତାହାର ଗର୍ବ ଗରିମା ହରାଇବା ସୁନିଶ୍ଚିତ। ଗଞ୍ଜାମ ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।